आज ଆପଣଙ୍କୁ ଗୋଟିଏ ବଡ଼ କଥା କହିବା ପାଇଁ ଯାଉଛି ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଆମର ୟୁଟ୍ୟୁବ୍ ଏସ ଏକ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଆମର ଏତେ ବଡ଼ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଆମର ଆମେରିକାରେ ଏଇଟା ହେଉଛି, ଯାହାକି ଏଇଟା ଗୋଟେ ଆମେରିକା ଅନଲାଇନ୍ ଚ୍ୟାନେଲ୍ ସୋସିଆଲ୍ ମିଡ଼ିଆ ପରି କାମ କରୁଛି। ଆଉ ଏଠି ଆମର ପୃଥିବୀ ସାରା ସବୁ ଲୋକ ଆକୁ ଦେଖୁଛନ୍ତି। ଆଉ ଏଠି ଲଞ୍ଚ ହେଇଥିଲା ଫେବୃଆରୀ 14, 2005 ଲଞ୍ଚ ହେଇଥିଲା। ଇଏ ଲଞ୍ଚ ଷ୍ଟେଭେନ୍ ଚେନ୍, ଚାଦ ହୁରେଲି ଆଉ ଜାଭେଦ କରିମ୍ ନାମକ ତିନି ଲୋକ ଆକୁ ସାଇଣ୍ଟିଷ୍ଟ ଆକୁ ଲଞ୍ଚ କରିଥିଲେ। ଯାହାକି ହେଡ଼କ୍ୱାର୍ଟର ସାନ୍ ବୁର୍ନୋ କାଲିଫର୍ଣ୍ଣିଆ ୟୁନାଇଟେଡ଼ ଷ୍ଟେଟ୍ରେ ଅଛି। ଯାହାକି ସେକେଣ୍ଡ ଭିଜିଟେଡ଼ ଚ୍ୟାନେଲ୍। ଆକୁ ବହୁତ ପ୍ରଥମେ ଗୁଗୁଲକୁ ସର୍ଚ୍ଚ କରିଥିଲେ ପ୍ରଥମ ଚ୍ୟାନେଲ୍, ଆଉ ସେକେଣ୍ଡ ଚ୍ୟାନେଲ୍ ଭାବରେ ୟୁଟ୍ୟୁବକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଫାଷ୍ଟ ଗୁଗୁଲ ସର୍ଚ୍ଚକୁ ପ୍ରଥମ, ତା ସେକେଣ୍ଡ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏହା ପୃଥିବୀର ସବୁଠୁ ସେକେଣ୍ଡ ଚ୍ୟାନେଲ୍। ଆଉ ଆଉ ଲୋକ ପ୍ରତିଦିନ ଗୋଟେ ମାସରେ ଲୋକ 2.5 ବିଲିୟନ ଲୋକ ଆକୁ ବ୍ୟବହାର କରୁଛନ୍ତି, ଯାହାକି ବହୁତ ବଡ଼, ବହୁତ ବଡ଼। ଆଉ ଏଠି ଗୋଟିଏ ଘଣ୍ଟାରେ ପ୍ରତିଦିନ 1 ବିଲିୟନ ଲୋକ ଏଥିରେ ଭିଡ଼ିଓ ଦେଖୁଛନ୍ତି। ଆଉ ଏଥିରେ ପୁଣି ଏକ ପ୍ଲାଟଫର୍ମ ଅଛି, ଯାହାକି ଗୋଟିଏ ମିନିଟରେ 500 ଘଣ୍ଟାର ଲୋକେ ଆକୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ବହୁତ ମାତ୍ରାରେ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଏଇଟା ବହୁତ ବଡ଼ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଲି। ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ହେଉଛି ବହୁ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ସମସ୍ତଙ୍କୁ ଜଣାନ୍ତୁ ୟୁଟ୍ୟୁବରେ କେତେ ମହତ୍ତ୍ୱ, ଆଉ ୟୁଟ୍ୟୁବରେ କେତେ ଲୋକ ଆକୁ ଦେଖୁଛନ୍ତି। ଯାହାକି ଆମେରିକାର ଚ୍ୟାନେଲ୍ ହୋଇଥିବାରୁ ଏ ଡଲାର ହିସାବରେ ପଇସା ସବୁ ଜାଗାକୁ ଯାଏ। ଯାହାକି ଡଲାର ହିସାବରେ ଆମ ଓଡ଼ିଶା, ଆମ ଇଣ୍ଡିଆ ପାଇଁ ବହୁତ ପଇସା ହୋଇଥାଏ। ଡଲାର ବହୁତ ପଇସା ହୋଇଥାଏ, ଆପଣ ଜାଣିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।